ହକି ଦେଖିବା ପାଇଁ ଷ୍ଟାଡିୟମରେ ବସିକି ଇଣ୍ଡିଆ ଜିତିବ, ମୁଁ ବହୁତ ଖୁସି, ଆପଣମାନେ ଖୁସି ତ? ଇଣ୍ଡିଆ ବହୁତ ଚାନ୍ସେସ୍ ଅଛି ଜିତିବାର, କାରଣ ଇଣ୍ଡିଆରେ ମାନେ ଓଡ଼ିଶାରେ ହେଉଛି, ବହୁତ ଚାନ୍ସେସ୍ ଅଛି ଜିତିବାର ଓଡ଼ିଶାରେ, ଓଡ଼ିଶାକୁ ସୁହାଇବ ତା ପିଜ୍। ମୁଁ ନବୀନ ପଟ୍ଟନାୟକଙ୍କର କରିପାରିବି। ସର୍ବପ୍ରଥମେ ମୋର ଓଡ଼ିଶାର ଜନସାଧାରଣ ମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ସମସ୍ତେ ଆସନ୍ତୁ ହକି ଦେଖିବା ପାଇଁ ଷ୍ଟାଡିୟମରେ ବସିକି, ଇଣ୍ଡିଆ ଜିତିବ, ମୁଁ ବହୁତ ଖୁସି, ଆପଣମାନେ ଖୁସି ତ? ଥ୍ୟାଙ୍କ ୟୁ। ସିଓର 100% ଜିତିବ ଇଣ୍ଡିଆ।